ଦେଖନ୍ତୁ ଦୀର୍ଘ ଦୁଇ ଦିନ ହେଲା ଡ୍ରାଇଭରମାନେ ତାଙ୍କର ହକ୍ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ଡ୍ରାଇଭରମାନଙ୍କ ଦରମା ମ୍ୟାକ୍ସିମମ୍ ତାଙ୍କୁ ଯଦି ଦରମା ଦିଆଯିବନି ଠିକ୍ ଭାବରେ, ସେମାନେ ଯଦି ଇନ୍ସୁରାନ୍ସ ତାଙ୍କ ରହିବନି, ତାଙ୍କେ ଯେଉଁ ଏକ୍ସିଡେଣ୍ଟ ହେଲେ ତାଙ୍କର ପିଲା ଛୁଆଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ତାଙ୍କୁ ଆର୍ଥିକ ସହାୟତା ଦିଆଯିବନି। ତାଙ୍କେ ଚବିଶ ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଯେଉଁ ନେଚର୍ ଅଫ୍ ଡ୍ୟୁଟି ତା ପାଇଁ ତାଙ୍କୁ ଆଲାଉନ୍ସ ଦିଆଯିବନି। ଏ ପରିସ୍ଥିତିରେ ଦୁଇ ଦିନ ହେଲା ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କେ ଷ୍ଟ୍ରାଇକ୍ କରୁଛନ୍ତି, କଂଗ୍ରେସ ଦଳ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ତାଙ୍କ ସପକ୍ଷରେ ଅଛି। ସେଇଥିପାଇଁ ବିଧାନସଭାରେ ଏକଥା କଂଗ୍ରେସ ଦଳ ନରସିଂହ ମିଶ୍ର ଉଠାଇଲେ ଏବଂ ସମସ୍ତଙ୍କର ସେଇଠି ସହଯୋଗ ରହିଛି ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି। ମୁଁ ଆଶା ବିଶ୍ୱାସ ଯେ ସରକାର ଡ୍ରାଇଭରମାନଙ୍କର ଜନସାଧାରଣଙ୍କର ଯେଉଁ ଅସୁବିଧା ହେଉଛି, ଆଜି ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ମେଡ଼ିକାଲ ଗଲାବେଳକୁ ଅସୁବିଧା, ଗାଡ଼ି ମିଳୁନି, ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ତାଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ଅଛି ତାକୁ ସମାଧାନ କରନ୍ତୁ। ନିର୍ବାଚନ ଆସିଲେ ସରକାର ସବୁ ଗଣନା କରିବେ, ଖାଲି ଓବିସି କ'ଣ, ଆହୁରି କେତେ ପକ୍ଷୀ ଗଣନା କରିପକାଇଲେ, ବାଘ ଗଣନା କଲେ, ବାଘ ଗଣନା କଲେ ବାଘ ସଫା ହେଇଗଲେ, ଓବିସି ଗଣନା କରିବେ ଓବିସିକୁ ସଫା କରିଦେବେ। ସରକାର ନିର୍ବାଚନ ଅଛି ବୋଲି ଆଜି ଓବିସିମାନଙ୍କର ଗଣନା କରୁଛନ୍ତି। ଏଇଟା କେନ୍ଦ୍ର ସରକାର ଉପା ସରକାର ସମୟରେ ତାକୁ ଏଇଟା ତ ବିଲ୍ ପାସ୍ ହେଇଛି, ଉପା ସରକାର ସମୟରେ କଂଗ୍ରେସ ସମୟରେ ପାର୍ଲାମେଣ୍ଟ ବିଲ୍ ପାସ୍ ହେଇଛି ଓବିସିମାନଙ୍କର ଗଣନା କରିବା ପାଇଁ, କାହିଁ କରୁନଥିଲା ସରକାର ଆଜି ଯାଏଁ? କେତେ ବର୍ଷ ଲାଗିବ ତାଙ୍କୁ ଓବିସିମାନଙ୍କର, କେତେ ଓବିସି ଅଛନ୍ତି ତାଙ୍କ ବିଷୟ ନେଇକିରି? ସେଇଥିପାଇଁ ଏବେ ନିର୍ବାଚନ ଆସିଲା, ସରକାର ଗଣନା କରେ, ନିର୍ବାଚନ ସରିଲା ଗଲା ଢୋ। ହଁ, ଗାଁ ଗାଁରେ ଲଢ଼େଇ ହେଉଛି, ଜାତି ଧର୍ମ ଲଢ଼େଇ ହେଉଛି, ଭାଷା ଭାଷା ଭାଷାରେ ଲଢ଼େଇ ହେଉଛି। ଏବେ ଯେମିତି ଆମର କୋଟିଆ ଠୁ କୋଟିଆ, ଆମର କୋରାପୁଟ ଜିଲ୍ଲାର କୋଟିଆ ପାଇଁ ଆନ୍ଧ୍ର ସହିତ ଲଢ଼େଇ ହେଉଛି, ତାଙ୍କ ପିରିୟଡ଼ରେ ସବୁ ଲଢ଼େଇ ହେଉଛି। ଯିଏ ଲଢ଼େଇ କରିବାର ଶିଖିଛି ସିଏ ଶାନ୍ତି ପୁରସ୍କାର, ନୋବେଲ ପୁରସ୍କାର ନ ପାଇଲେ ଆଉ କିଏ ପାଇବେ? ସେ ପାଇବାକୁ ଯୋଗ୍ୟ, କାରଣ ଚାରିଆଡ଼େ ହିନ୍ଦୁ ମୁସଲମାନ ଲଢ଼େଇ, ହିନ୍ଦୁ ଖ୍ରୀଷ୍ଟିଆନ ଲଢ଼େଇ, ଜାତି ଜାତିରେ ଲଢ଼େଇ, ଭାଇ ଭାଇରେ ଲଢ଼େଇ, ଯେତେବେଳେ ଲଢ଼େଇ ଲାଗୁଛ କରଉଛନ୍ତି, ବିଭିନ୍ନ ପ୍ରକାର ଅଛି, ଦାଙ୍ଗା ହାଙ୍ଗା ସବୁ ରହିଛି ରହିଛି ଏବଂ ତାପରେ ତାଙ୍କେ ନୋବେଲ ପୁରସ୍କାର ପାଇବେ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।